ବିଶ୍ୱର ସବୁଠାରୁ ପୁରାତନ ରହସ୍ୟମୟ ଶିବଲିଙ୍ଗ କେଉଁଥିରେ ନିର୍ମାଣ ହୋଇଛି ବୈଜ୍ଞାନିକ ବି ଆଶ୍ଚର୍ଯ୍ୟ। ବାତ୍ୟା ଆସିଲେ ଶିବଲିଙ୍ଗ ଛୁଇଁ ଗାୟବ ହୋଇଯାଏ। ରହସ୍ୟ ଭିତରେ ଭଗବାନ ଶିବଙ୍କର ହି ଚମତ୍କାର ଶିବଲିଙ୍ଗ। ଆନ୍ଧ୍ରପ୍ରଦେଶରେ ଅବସ୍ଥିତ ଏମିତି ଏକ ଶିବଲିଙ୍ଗ ଯାହାକୁ କି ବର୍ତ୍ତମାନ ରିସର୍ଚ୍ଚ କରି ବୈଜ୍ଞାନିକ ମଧ୍ୟ ଫେଲ୍ ହୋଇଗଲେଣି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଏ ଶିବଲିଙ୍ଗ ଏତେ ପୁରାତନ ଯେ 500 କି 1000 ବର୍ଷ ନୁହେଁ, କାହିଁ କେତେ ହଜାର ବର୍ଷ ପୁରାତନ, ଯାହାକି ବୈଜ୍ଞାନିକଙ୍କ ରିସର୍ଚ୍ଚରୁ ଜଣାପଡ଼ିଛି। ଏବଂ ବୈଜ୍ଞାନିକମାନେ ମଧ୍ୟ ହାର ମାନିଗଲେଣି ଏ ଶିବଲିଙ୍ଗର ଏତେ ପୁରାତନ, ଯାହାକି ଆହୁରି ମଧ୍ୟ ରିସର୍ଚ୍ଚରୁ ଅନେକ ଗୁଡ଼ିଏ ତଥ୍ୟ ମିଳିଛି ଏଇ ଶିବଲିଙ୍ଗ ଉପରେ, ଯାହାକି ଆପଣମାନଙ୍କୁ ଆମେ କହି ରଖୁଛୁ। ଆନ୍ଧ୍ରପ୍ରଦେଶରେ ଅବସ୍ଥିତ ଏ ଶିବଲିଙ୍ଗ ସବୁଠାରୁ ବିଶ୍ୱର ପୁରାତନ ଶିବଲିଙ୍ଗ ଏବଂ ପୁରାତନ ଶିଳାରେ ନିର୍ମାଣ ହୋଇଛି ବୋଲି କୁହାଯାଏ ବୈଜ୍ଞାନିକଙ୍କ ରିସର୍ଚ୍ଚରୁ, ଯାହାକି ଆପଣମାନଙ୍କୁ ଆମେ କହୁଛୁ ଯେ ଆନ୍ଧ୍ରପ୍ରଦେଶର ଅବସ୍ଥିତ ଗୁଡ଼ିମଲମ ମନ୍ଦିର ବା କେହି କେହି ତାକୁ ପରଶୁରାମେଶ୍ୱର ମନ୍ଦିର ମଧ୍ୟ କୁହାଯାଏ। ଆପଣମାନଙ୍କୁ ଆମେ ଏନ୍ପି କ୍ରିଏସନ୍ ମାଧ୍ୟମରେ ଦେଖାଉଛୁ ସେ ବିଶ୍ୱର ସର୍ବ ପୁରାତନ ଶିବଲିଙ୍ଗ ଏବଂ କେଉଁଥିରେ ନିର୍ମାଣ ହୋଇଛି ବୈଜ୍ଞାନିକ ମଧ୍ୟ ତା'ର ଟେର୍ ପାଉନାହାନ୍ତି। ବାତ୍ୟା ଯେ କୁହାଯାଏ ଲୋକ କଥାରେ ଯେ ବାତ୍ୟା କି ପବନ ଯାହା ବି ଆସିଲେ ସେ ଶିବଲିଙ୍ଗକୁ ଛୁଇଁ ଫେରିଯାଏ। ଆଉ ରହସ୍ୟ ଭିତରେ ଯେ ଭଗବାନ ଶିବଲିଙ୍ଗ ଆନ୍ଧ୍ରପ୍ରଦେଶରେ ଅବସ୍ଥିତ ଏଇ ଗୁଡ଼ିମଲମ ଶିବଲିଙ୍ଗ, ଯାହାକି ଆପଣମାନଙ୍କୁ ଆମେ ଏନ୍ପି କ୍ରିଏସନ୍ରେ ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖାଉଛୁ, ଏମିତି ଏକ ନ୍ୟୁଜ୍ ଯାହାକି ସୋସିଆଲ ମିଡ଼ିଆରେ ଆସୁଥିଲା, ଆମେ ମଧ୍ୟ ଏହାର ପର୍ତାଳ କଲୁ, ଯାହାକି ଆପଣମାନଙ୍କୁ ମଧ୍ୟ ଦେଖାଉଛି। ଏହା ହେଉଛି ବିଶ୍ୱର ସର୍ବପୁରାତନ ଶିବଲିଙ୍ଗ, ଯାହାକୁ କି ରିସର୍ଚ୍ଚ କରି ବୈଜ୍ଞାନିକ ମଧ୍ୟ ହାର ମାନିଗଲେଣି। ଯେ ଆହୁରି ମଧ୍ୟ ବୈଜ୍ଞାନିକମାନେ କହୁଛନ୍ତି ଯେ ଏ କେଉଁ ପଥରରେ ନିର୍ମାଣ ହୋଇଛି ତାହା ମଧ୍ୟ କେହି ବି ଅନୁମାନ କରିପାରୁନାହାନ୍ତି। ଯେ ବୈଜ୍ଞାନିକଙ୍କ କହିବା ଅନୁସାରେ ଯେ ଏ ଶିବଲିଙ୍ଗ ନିର୍ମାଣ ହୋଇଥିବା ପଥର, ଯାହାକି ବିଶ୍ୱରେ ଯେତେ ପ୍ରକାରର ପଥର ଅଛି ତାହାଠୁ ଅନ୍ୟତମ, ଏନ୍ପି କ୍ରିଏସନ୍ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଖାଉଛୁ ବିଶ୍ୱର ସର୍ବପୁରାତନ ଶିବଲିଙ୍ଗ, ଯାହାକି ସୋସିଆଲ ମିଡ଼ିଆରେ ଚଳ ସୃଷ୍ଟି କରିଥିଲା, ତାହାକୁ ମଧ୍ୟ ଆମେ ପର୍ତାଳ କଲା ପରେ ଆମେ ମଧ୍ୟ ଆପଣମାନଙ୍କୁ ସଠିକ୍ ଖବର ଦେଖାଉଛେ ଏନ୍ପି କ୍ରିଏସନ୍ ମାଧ୍ୟମରେ ବିଶ୍ୱର ସର୍ବପୁରାତନ ଶିବଲିଙ୍ଗ, ଯେଉଁ ଶିବଲିଙ୍ଗରେ କି 5 ଫୁଟ ମଣିଷ ଆକୃତିର ଜଣେ ଯୋଦ୍ଧା ଠିଆ ହୋଇଛନ୍ତି, ଯାହାକି ଶିକାର ମୁଡ଼୍ରେ ମଧ୍ୟ ଅଛନ୍ତି। ଯେ କୁହାଯାଏ ପୃଥିବୀରେ ଯେଉଁ ସବୁ ପଥରମାନ ଅଛି ସେଗୁଡ଼ିକ ମଧ୍ୟରୁ କୌଣସି ପଥର ଏଇ ଯେଉଁ ଶିବଲିଙ୍ଗ ସହିତ ମ୍ୟାଚ୍ କରୁନାହିଁ। ଗୁଡ଼ିମଲମର ଶିବଲିଙ୍ଗ ବିଶ୍ୱର ସର୍ବପୁରାତନ ଶିବଲିଙ୍ଗ ମଧ୍ୟ କୁହାଯାଏ, ଯାହାକୁ ଆପଣମାନଙ୍କୁ ଆମେ ଏନ୍ପି କ୍ରିଏସନ୍ ମାଧ୍ୟମରେ ଦେଖାଉଛୁ। ଯେକି ଆନ୍ଧ୍ରପ୍ରଦେଶର ଗୁଡ଼ିମଲମ ଶିବ ମନ୍ଦିରରେ ଯେଉଁ ଶିବଲିଙ୍ଗ ଅଛି ତାହା ବିଶ୍ୱର ସର୍ବପୁରାତନ ଶିବଲିଙ୍ଗ, ଯାହାକୁ ଆପଣମାନଙ୍କ ବିଶ୍ୱର ସବୁଠାରୁ ରହସ୍ୟମୟ ଶିବଲିଙ୍ଗ, ଯାହାକି ଏହାର ରହସ୍ୟର ଟେର୍ ମଧ୍ୟ ପାଉନାହାନ୍ତି। କେଉଁଥିରେ ନିର୍ମାଣ ହୋଇଛି, ଯେ କେମିତି ଏହା ଏଠାକୁ ଆସିଲା, କେହି ବି ବୈଜ୍ଞାନିକ ମଧ୍ୟ ତା ଟେର୍ ପାଉନାହାନ୍ତି। ଯେ ଲୋକ କଥା ଅନୁସାରେ ବାତ୍ୟା ମଧ୍ୟ ଶିବଲିଙ୍ଗକୁ ଛୁଇଁ ଫେରିଯାଏ। ରହସ୍ୟ ଘେରରେ ଏଇ ଯେଉଁ ଆନ୍ଧ୍ରପ୍ରଦେଶର ଗୁଡ଼ିମଲମ ଶିବଲିଙ୍ଗ ଆପଣମାନଙ୍କୁ ଆମେ ସିଧାସଳଖ ଦେଖାଉଥିଲୁ ଏନ୍ପି କ୍ରିଏସନ୍ ମାଧ୍ୟମରେ।